ଲକ୍ଷ୍ମୀଙ୍କର ଅନେକ ବ୍ରତ ଓଷା ମଧ୍ୟରେ ମାଣବସା ଓଷା କୃଷିଭିତ୍ତିକ ଓଷା ଅଟେ। ଏହି ଓଷା ଓଡ଼ିଶାରେ ମାଣବସା ଗୁରୁବାର ଓଷା ଭାବରେ ପୁରପଲ୍ଲୀରେ ପରିଚିତ। ଆହୁରି ଅନେକ ସ୍ଥାନରେ ଏହାକୁ ଶେରବସା କୁହାଯାଏ। ଏହି ଓଷାରେ ବିଶେଷ କରି ଧାନ ଏବଂ ଧାନ ମପା ଯାଉଥିବା ମାଣ ଶେର ପୁଡ଼ି ଟୋକେଇ ଆଦିକୁ ଏକତ୍ର କରାଯାଇ ପୂଜା କରାଯାଏ। କ୍ଷେତର ପ୍ରଥମ ଧାନକୁ ପେଣ୍ଡା କରି ଗୃହରେ ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ମାର୍ଗଶିର ମାସ ହୋଇଗଲେ ଧନ ଓ ସମୃଦ୍ଧିର ପ୍ରତୀକ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟସ୍ତ ହୋଇ ପଡ଼ନ୍ତି ଓଡ଼ିଆ ଘରର ବହୁମାନେ। ଘରକୁ ପରିଷ୍କାର ପରିଚ୍ଛନ୍ନ କରି ବିଭିନ୍ନ ପ୍ରକାର ଝୋଟିରେ ସୁନ୍ଦର କରିଥାନ୍ତି। ମାଣବସା ଗୁରୁବାର ଓଷା ବର୍ଷର କୌଣସି ନିର୍ଦ୍ଦିଷ୍ଟ ତିଥିରେ ପଡ଼ିନଥାଏ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଠାରୁ ମାଣବସା ଓଷା ଆରମ୍ଭ ହୋଇଥାଏ। ସୂର୍ଯ୍ୟଚଳନ ଅନୁସାରେ ବିଛା ସଂକ୍ରାନ୍ତି ଠାରୁ ମାର୍ଗଶିର ମାସ ଆରମ୍ଭ ହୋଇଥାଏ। ଏହାକୁ ଭିତ୍ତି କରି କେତେକ ଲୋକ ମାଣବସାଇଥାନ୍ତି ଏବଂ ଆଉ କିଛି ଚନ୍ଦ୍ରଚଳନ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସକୁ ନେଇ ମାଣବସା ଓଷା କରିଥାନ୍ତି। ଆଉ ଅନ୍ୟ କିଛି ଲୋକ ପ୍ରଥମାଷ୍ଟମୀ ଠାରୁ ଗୁରୁବାରକୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଭାବରେ ମାଣବସା ଓଷା ପାଳନ କରିଥାନ୍ତି। ଏହି ନିୟମ ଅନୁସାରେ ଯେଉଁମାନେ ବିଛା ସଂକ୍ରାନ୍ତି ଠାରୁ ମାଣବସା ଆରମ୍ଭ କରିବେ ସେମାନଙ୍କ ପାଇଁ ମାର୍ଗଶିର ମାସ ପ୍ରଥମ ବା ପହିଲି ପାଳି ମାଣବସା ନଭେମ୍ବର 23 ତାରିଖ ଗୁରୁବାର ପଡ଼ୁଛି। ଏହି ଦିନଟି ଅତ୍ୟନ୍ତ ପବିତ୍ର ଦିନ, କାରଣ ଏହି ଦିନ ବଡ଼ ଏକାଦଶୀ, ପଞ୍ଚକ ବ୍ରତ ଆରମ୍ଭ ଏବଂ ଶ୍ରୀ ଲକ୍ଷ୍ମୀନାରାୟଣ ବ୍ରତ। ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମା ପରେ ମାଣବସା ଆରମ୍ଭ କରିବେ ତାଙ୍କ ପାଇଁ ମାର୍ଗଶିର ମାସ ପ୍ରଥମ ବା ପହିଲି ପାଳି ମାଣବସା ଗୁରୁବାର ନଭେମ୍ବର 30 ତାରିଖ ଗୁରୁବାର ଅଟେ। ଆଉ ଯେଉଁମାନେ ପ୍ରଥମାଷ୍ଟମୀ ଠାରୁ ମାଣବସା ଗୁରୁବାର ଓଷା ପ୍ରଥମ ପାଳି ଆରମ୍ଭ କରିବେ ସେମାନଙ୍କ ପାଇଁ ଡିସେମ୍ବର 7 ତାରିଖ ଗୁରୁବାର ମାଣବସା ଗୁରୁବାର ଓଷା ଆରମ୍ଭ ଅଟେ। ମାର୍ଗଶିର ମାସ ପ୍ରତି ଗୁରୁବାର ଲକ୍ଷ୍ମୀଙ୍କର ପୂଜା ମାଣବସା ରୂପରେ ଉତ୍କଳରେ ପୁରପଲ୍ଲୀରେ ମାଆମାନେ ପାଳନ କରିଥାନ୍ତି। ଘରର ସୁଖ ସମୃଦ୍ଧି କାମନା କରିଥାନ୍ତି। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହା ସହିତ ଏହି ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ବର୍ତ୍ତମାନ ଓମ୍ ଦଧିବାମନାୟ ନମଃ।